Hi everyone, welcome to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ଚିକେନର ଗୋଟେ ୟୁନିକ୍ ଟେଷ୍ଟି ରେସିପି ସେୟାର କରିବା ପାଇଁ ନେଇକି ଆସିଛି। ଆପଣମାନେ ତ ଚିକେନକୁ ଅନେକ ପ୍ରଣାଳୀରେ ବନେଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଚିକେନକୁ ଫାଷ୍ଟ ଭଲ ଭାବରେ ଧୋଇ ଗୋଟେ ସାଇଡ଼୍ରେ ରଖିଦେବା। ଦେନ୍ କଢ଼େଇରେ କିଛି ସୋରିଷ ତେଲ, କିଛି ଗୋଟା ତେଜପତ୍ର ଏବଂ ଚିକେନକୁ ଦେଇ ଭାଜିବା। ଫ୍ଲେମ୍କୁ ମିଡ଼ିୟମରେ ରଖିବା, ନହେଲେ ଚିକେନ୍ ସବୁ ଲାଗିଯିବ। ଚିକେନ୍ ଭଲସେ ସିଝିବା ଲାଗି ତାକୁ କିଛି ସମୟ ଘୋଡ଼େଇ ଦେବା। ଏଠି ଆମର ଦେଖନ୍ତୁ, ଚିକେନ୍ ଭଲସେ ସିଝି ଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଆଗରୁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କାଟି ରଖିଥିଲି। ତାକୁ ଆମେ ତେଲରେ ପକାଇ ହାଲକା କଲର୍ ଚେଞ୍ଜ ହେବା ଯାଏଁ ଭାଜିବା। ତାପରେ ଆଡ଼୍ କରିବା 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ପାଣି ଏବଂ ପୂର୍ବରୁ ବାଟି ରଖିଥିବା ମସଲା ପେଷ୍ଟକୁ ଦେଇ ଭଲ ଭାବରେ କଷିବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏହି ମସଲାକୁ ଟିକେ କଭର୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଚାରି ସାଇଡ଼ରୁ ତେଲ ମଧ୍ୟ ବାହାରି ଆସିଲାଣି। ଏବେ ଆମେ ସେଥିରେ କିଛି କଟା ଆଳୁ ଆଉ ଭାଜିକି ରଖିଥିବା ଚିକେନକୁ ଦେଇ ଭଲ ଭାବରେ କଷିବା। ଦହି ଏଠି ଅପସନାଲ୍ ଅଛି। ମୋ ପାଖରେ ଥିଲା ତ ମୁଁ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ଆମର ଚିକେନ ଭଲ ଭାବରେ କଷି ହେଇଯାଇଛି। ଲାଷ୍ଟରେ ମୁଁ 1 ଗ୍ଲାସ୍ ଗରମ ପାଣି ୟୁଜ୍ କରୁଛି। ଯେତେବେଳେ ବି ଆପଣ ଚିକେନ ହେଉ କି ମଟନ୍ ହେଉ, ସେଥିରେ ଗରମ ପାଣି ୟୁଜ୍ କରିବେ, ଦେଖିବେ ଟେଷ୍ଟ ଆମର 2 ଗୁଣା ବଢ଼ିଯାଏ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ କଭର୍ କରିଦେବା 20ରୁ 25 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଆମର ଚିକେନ ଭଲ ଭାବରେ ସିଝିଯିବ। ତ ଏଠି ଦେଖନ୍ତୁ, ତା'ର କଲର୍ କେତେ ବଢ଼ିଆ ଆସିଛି ଆଉ ଗ୍ରେଭିର ଟେକ୍ସଚର୍ ମଧ୍ୟ ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଆପଣ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ରହୁଛି। ପୁଣି ଥରେ ଆସିବି ଆଉ ଏକ ନୂଆ ରେସିପି ନେଇ।